ମୁଁ ସଂଯୁକ୍ତା ସାହୁ ରାହାମା ଜଗତସିଂହପୁର ଅଭିଆନ YouTube.com ର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଶମ୍ଭୁନାଥ ବାବୁଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଉଛି। ଏତେ ସୁନ୍ଦର ପଦକ୍ଷେପଟେ ନେଇଛନ୍ତି, ପୁରୁଣା ସ୍ମୃତି ସଂସ୍କୃତିକୁ ମନେ ପକାଇ ଟୀକା ଗୋବିନ୍ଦଚନ୍ଦ୍ରର ପଦ୍ୟାବଳୀ ଆବୃତ୍ତି କରିବାକୁ ଆମ କେତେ ଜଣଙ୍କୁ ଆହ୍ୱାନ କରିଛନ୍ତି। ସେହି ପଦ୍ୟାବଳୀରୁ ମୁଁ କିଛି ଅଂଶ ଆବୃତ୍ତି କରିବାକୁ ଯାଉଛି। ସର୍ବାଙ୍ଗେ ବିଭୂତି ପୋଳି ହୋଇଥିବୁ, କନ୍ଧେ ତ୍ରିଶୂଳ ଘେ ନିବୁ, ଢାଉରଙ୍ଗ ଲୁଗା ତ୍ରିକଛେ ପିନ୍ଧିବୁ, ଲାଉ ଥାଳରେ ମା କିବୁରେ କୁମର, ଲାଉ ଥାଳରେ ମା ଗିବୁ, ନଗରେ ପଶିଣ ଗୋବିନ୍ଦ ଚନ୍ଦ୍ରରେ, ମାଗିବୁ ଯାଇଣ ଭିକ୍ଷା, ଦେଉ କେ ନ ଦେଉ ମନରେ ତ ହର, କେଭେ ନ ଧରିବୁ କକ୍ଷାରେ ଗୋବିନ୍ଦ, କେଭେ ନ ଧରିବୁ କକ୍ଷା, ପାଇଲେ ଆନନ୍ଦ ନ ପାଇଲେ ତୋର, ମନେ ନ ଧରିବୁ ରୋଷ, ଜାଗିଲା ଜାଗିଲା ମାତା ବୋଲି କରି, ଶଙ୍ଖନାଦେ ତୁହି ଘୋଷରେ କୁମର, ଶଙ୍ଖନାଦେ ତୁହି ଘୋଷ, ଭିକ୍ଷା ଦେଲା ସ୍ତ୍ରୀ ବଚନ ନ ଚାଲି, ମାତୃଜ୍ଞାନରେ ଚଳିବୁ, ପୁରୁଷମାନଙ୍କୁ ପିତା ତୁଲ୍ୟ ତୁହି, ନିରନ୍ତରେ ଭାବୁ ଥିବୁ ରେ କୁମର, ନିରନ୍ତରେ ଭାବୁ ଥିବୁ, ସର୍ବଭୂତେ ଦୟା ରଖିଥିବୁ ବାବୁ, ଅହିଂସାକୁ ଥିବୁ ଧରି, ଗୋପୀ ପ୍ରମାଣଙ୍କୁ ଦେଖିଲେ ନୟନେ, ତାଙ୍କୁ ଦଣ୍ଡବତ କରିରେ କୁମର, ତାଙ୍କୁ ଦଣ୍ଡବତ କରି, ବାଳୁତେ କାଟିବୁ ହିଂସା ଅହଂକାର, ତାଙ୍କ ପ୍ରତି ଦୟା ବହି, ପଞ୍ଚମ ନିଶ୍ୱାସ ଅଧିକ ରହିଲେ, ଧର୍ମ ତହିନୁ ହଇରେ କୁମର, ଧର୍ମ ତହିନୁ ହଇ, କାମ କ୍ରୋଧ ନିଜା ତ୍ୟାଗ ତୁ କରିବୁ, ସଂସାରେ ହୋଇଉ ଦାସି, ଚଉରାଶୀ କାଠ ସିନ୍ଦୁର ଗଭୀର, ପାର ହେବୁ ନାଦେ ବସିରେ କୁମର, ପାର ହେବୁ ନାଦେ ବସି, ଷୋହଳ ଡମ୍ବରୁ ସରୋବର ପରି, ମନନ କରିବୁ ଲହରି, ତେବେ ଯେ କରିବୁ ବିଷ୍ଣୁ ମାୟା ଘର, ଏହା ଥିବୁ ହେତୁ କରିରେ କୁମର, ଏହା ଥିବୁ ହେତୁ କରି, ଏବେ ଚାଲ ବାବୁ ଗୁରୁଙ୍କୁ ଦେଖିବା, କିପରି ଅଛନ୍ତି ସେହି, ଏତେ ବୋଲି ମାତା ପ୍ରପୁତ୍ରଙ୍କୁ ଘେନିଣ, ରାତ୍ରରେ ବାହାର ହୋଇ ସୁଜନେ ଗୋ, ରାତ୍ରରେ ବାହାର ହୋଇ, ସମ୍ବତରେ ଆଉ କାହାକୁ
ଚାରିପାଦରେ ମିଳିଲି ରେ ସୁଜନେ, ହାଡ଼ିପାଦରେ ମିଳିଲେ ଜାଣିନ ହାଡ଼ିପା ଘରୁ ବାହାରିଲେ ମିଳିଲେ ତାହାଙ୍କ ପାସ, ଦେଖିଣ ଗୋବିନ୍ଦ ଫୁଲ ଚାଙ୍ଗୁଡ଼ିକୁ ଥୋଇ ହୋଇଲେ ହ ରସ ଗୋ ସୁଜନେ, ଥୋଇ ହୋଇଲେ ହ ରସ ହାଡ଼ିପା ଚରଣ ଧରି ଓଳଗିଣ, ବୋଇଲେ ତୁମ୍ବ ପ୍ରାଣ ଦେଖିଣ ହାଡ଼ିପା ମନରେ ଯେ ଭୀତି, ଜାତ ହୋଇଲା ତ କ୍ଷଣ ଗୋ ସୁଜନେ, ଜାତ ହୋଇଲା ତ କ୍ଷଣ ଓଳାଗ୍ରତ କରି ବୋଲନ୍ତି ହାଡ଼ିପା ଏକ ମିମ୍ପାରା ଜନ, ନିଜ କୂଳେ ମୁଇଁ ଜନ୍ମ ଲଭିଛି କିମ୍ପା ଧର ମୋଚ ରଣ ରାଜନ, ହେ କିମ୍ପା ଧର ମୋଚ ରଣ ଛତିଶ ପାଟକ ଜାତି ମଧ୍ୟ ସାର ବୈଶ୍ୟକ୍ଷତ୍ରିୟ ବ୍ରାହ୍ମଣ, ସବୁଠାରୁ ପାପୀ ନାହାଡ଼ି ଜାତି ତୁମ୍ଭେ କ୍ଷତ୍ରିୟ ରାଜନ ଗୋ ରାଜନ, ତୁମ୍ଭେ କ୍ଷତ୍ରିୟ ରାଜନ ବାଡ଼ି ତାଟି ତୋର ଖଟେ ନିରନ୍ତର ନସରଇ ମୋର ଦିନ, ପ୍ରଭାତରୁ ଉଠି ମୋତେ ଦେଲେ ଦୃଷ୍ଟି ନ ମିଳଇ ତାଙ୍କୁ ଅନ୍ନ ଗୋ